ଆଜିର ଭାଉଜ ପ୍ଲାଟଫର୍ମରେ ମୁଁ ଆପଣମାନଙ୍କୁ ଗେଲି ସୁନିତା ଭାଉଜ ଆପଣମାନଙ୍କ ପାଇଁ ଏକ ସମୟ ଓଡ଼ିଆ ସେକ୍ସ ଷ୍ଟୋରି ନେଇ ଆସିଛି। ଏ କାହାଣୀ ଟିକେ 40 ବର୍ଷିଆ ଲେଡିର, ଯାହାଙ୍କୁ ବିଷୟରେ ସେ ଆମକୁ ନିଜେ କହିବେ କେମିତି ସେ ନିଜର ଦେହକୁ ପୁରା ପୁରୁଷକୁ ଦେଲେ। ତେବେ ମଜା ନିଅନ୍ତୁ ଏହି ଯୌନ କାହାଣୀର ଆଉ ଆମକୁ କେମିତି ସବୁ ଓଡ଼ିଆ ସେକ୍ସ ଷ୍ଟୋରି ଲେଖି ପଠାନ୍ତୁ। ହାଏ, ଏଇ ହେଉଛି ଶାନ୍ତି। ମୋତେ 40 ବର୍ଷ। ମୋର ସାଇଜ୍ ହେଉଛି 32। ମୁଁ ଘରେ ମୋ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ଆମ ଘର ପାଖରେ ମାନେ ଘରଠାରୁ 2-4 କିଲୋମିଟର ଦୂରରେ ମୋର ହଜବେଣ୍ଡଙ୍କର ଜଣେ ସାଙ୍ଗ ରହୁଥିଲେ। ତାଙ୍କ ଡେଥ୍ ପରେ ସେ ଡେଲି ଆସନ୍ତି, ଭଲ ମନ୍ଦ ବୁଝାବୁଝି କରନ୍ତି। ମୋର ସ୍ତ୍ରୀ ବି ଏକା ରୁହନ୍ତି, ତାଙ୍କ ଫ୍ୟାମିଲି ଗାଁରେ ରୁହନ୍ତି। ମୋର ଗୋଟେ ଝିଅ ବାହାଘର ସାରି ଯାଇଛି। ସେଇ ଦିନରୁ ସିଏ ପ୍ରାୟ ଆମ ଘରକୁ ଆସନ୍ତି। ଦିନକୁ 5-6 ଥର ଆସିବେ, ହେଲେ କିଛି କଥା ହେବନି, ସାଙ୍ଗେ ସାଙ୍ଗେ ପଳେଇ ଯାଇବେ। ସିଏ ପ୍ରାୟ ମୋ ପାଇଁ ସବୁ ଜିନିଷ ନେଇକି ଆସନ୍ତି, ମନ କଲେ ବି ସିଏ ଶୁଣୁନାହାନ୍ତି। ଫେସ୍ ଟୁ ଫେସ୍ ସିଏ ସିନା କେବେ ହଠାତ୍ କଥା ହେବାକୁ ଲଜ୍ଜା କରନ୍ତି, ହେଲେ ଫୋନ୍ରେ ଆମେ ପ୍ରାୟ ବହୁତ ସମୟ ମୋତେ ସିଏ ବହୁତ ଭଲ ଲାଗନ୍ତି। ମୁଁ ଏକା ତ ସେ ଅଛନ୍ତି ବୋଲି ମୋତେ ଏକା ଲାଗେନି। ସିଏ ବି ମୋତେ ବହୁତ ଭଲ ପାଆନ୍ତି, ହେଲେ କହନ୍ତିନି। ଏମିତି 20-25 ଦିନ ପରେ ଦିନ ରାତିରେ 10ଟାରେ ଆମେ ଏମିତିକା କଥା ହଉ। ସେ କହିଲେ ଆଜି କ'ଣ ନିଦ ଲାଗୁନି, ବୋରିଂ ଲାଗୁଛି, ତମେ ଏମିତିକି କଥା ହଉ। ମୁଁ 11:30 ହେଇଗଲା। ତ ପରେ ସେ କହିଲେ ମୋତେ ତମେ ବହୁତ ଭଲ ଲାଗେ ଆଉ ମୁଁ ତମ ସହିତ ସବୁଦିନ ମୋ ସାଙ୍ଗରେ ରହିବି। ମୁଁ ଶୁଣିକି କହିଲି ଏତେ ବୟସରେ ଏମିତି ସବୁ କରିବା ଭଲ ନୁହେଁ, ଲୋକ କ'ଣ କହିବେ। ସେ କହିଲେ ତମେ କ'ଣ କହୁଛ କୁହ, ମୁଁ ତମକୁ ଭଲ ଲାଗେ ନା ନାହିଁ, ଆଉ ତମେ ମୋ ସାଙ୍ଗରେ ରହିବ କି ନାହିଁ। ମୁଁ କହିଲି ଏତିକି ଶୁଣିବାକୁ ଚାହେଁ। ମୁଁ କିଛି ସମୟ ଚୁପ୍ ରହିଲି। ତାପରେ ସେ କହିଲେ ଶୀଘ୍ର ମୋ ପ୍ରତିରୁ ଖାଲି ବାହାରିଛି ହଁ ତୁମେ ମୋତେ ବହୁତ ଭଲ ଲାଗୁଛି। ଏତିକି କହିଲି ସେ କହିଲା ଫୋନ୍ କାଟ, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି। ମୁଁ କହିଲି ବାବାଟା କ'ଣ ରାତି 12ଟାରେ ଯିବ। ସେତେବେଳକୁ ଫୋନ୍ କାଟି ସାରିଲାଣି। ମୁଁ ସେତେବେଳକୁ ସ୍ତ୍ରୀର ତାଙ୍କ ଆଗକୁ ଆସେ, ଆଉ ରାତିରେ ମୁଁ ଖାଲି ଗୋଟେ ନର୍ମାଲ୍ ଭିତରେ କିଛି ନ ପିନ୍ଧିଥାଏ, ପ୍ୟାଣ୍ଟ ପିନ୍ଧିକି ଶୋଇଥିଲି କି ପ୍ୟାଣ୍ଟ ପିନ୍ଧିକି ନଥିଲି। କ'ଣ କରିବି କିଛି ପାରୁନଥିଲି। ଘର ପାଖ ଥିବା ରୋଷେଇ 15 ମିନିଟ୍ ଭିତରେ ଆସିକି ଡୋର୍ ବାଡ଼େଇଲେ। ମୁଁ ଡରିକି ଡୋର୍ ଖୋଲିଲି। ଡୋର୍ ଖୋଲୁ ସିଏ ଭିତରକୁ ବସି ଆସିକି ଡୋର୍ଟା ବନ୍ଦ କରିଦେଇ ମୋର ଗୋଟେ ହାତକୁ ଭିଡ଼ିକି ତାଙ୍କ କପ ନେଇକି କୁଣ୍ଡେଇ ଦେଇକି ମୋର ରାଇଟ୍ଟିକୁ ଟେକିକି ମୋ ଗାଡ଼ିରେ ଆଙ୍ଗୁଠି ପୁରେଇ ଦେଲେ, ଆଉ 2ଟା ଆଙ୍ଗୁଠିରେ ମୁଁ ଚିପିବାକୁ ଲାଗିଲେ। ମୁଁ କିଛି କହିବା ପୂର୍ବରୁ ସିଏ ମୋ ଲିପ୍ସକୁ ତାଙ୍କ ଲିପ୍ସରେ ଲଗେଇକି ମୋ ଜିଭକୁ ଚୁଚୁମି ମାରି ଲାଗିଲେ, ଆଉ ଜୋରସେ ପୁରା ଗରମ ନିଶ୍ୱାସ ବାହାରୁଥିଲା। ମୁଁ କିଛି କହିଲିନି। ମୋତେ ଭଲ ଲାଗିଲା। 10-15 ମିନିଟ୍ ପରେ ଆମେ ଉପରେ ସେ ଜୋରସେ ମୋ ଲିପ୍ସକୁ କାମୁଡ଼ି ପକାଇଲେ। ମୋତେ ପ୍ରବଳ କଥା କଟିବାରୁ ମୁଁ ଭିଡ଼ି ନେଇକି ଅଲଗା ହେଲି। ତାପରେ ତଥାପି ସେ ମୋତେ କାନ୍ଥକୁ ଆଉଜିକି ମୋ ଜିଭକୁ ଚିପିବାକୁ ଲାଗିଲେ। ସେ ପୁରା ଅନକଣ୍ଟ୍ରୋଲେବଲ୍ ହେଇଯାଇଥିଲେ। ମୁଁ ତାଙ୍କ ମୁଣ୍ଡକୁ ସିଧା କରିକି କହିଲି ଟିକେ ରୁହ, ମୁଁ କୁଆଡ଼େ ଯାଉନି, ତମରି ପାଖରେ ଅଛି, ଏତେ ବ୍ୟସ୍ତ କାହିଁକି ହେଉଛ। ତାପରେ ସିଏ ଟିକେ ଶାନ୍ତ ହେଇକି ବେଡ଼୍ ଉପରେ ଯାଇକି ବସିଲେ। ତାପରେ ମୁଁ ଟିକେ ବାଥରୁମ୍ ଯାଇକି ଆସିଲା ବେଳକୁ ସିଏ ପ୍ୟାଣ୍ଟ ସାର୍ଟ ଖୋଲିକି ଖାଲି ଗୋଟେ ଟାୱଲ୍ ପିନ୍ଧିକି ବେଡ଼୍ ଉପରେ ଶୋଇଛନ୍ତି। ମୁଁ ଜାଣିଲି ଯେ ଆଉଛି ଆମର ଅଫିସିଆଲ୍ ଲାଇଫ୍। ମୁଁ ଜଷ୍ଟ ଯାଇକି ଲାଇଟ୍ଟା ବନ୍ଦ କରିକି ବେଡ଼୍ ଉପରେ ଚୁପଚାପ ଶୋଇପଡ଼ିଲା ବେଳକୁ ସିଏ ଉଠିକି ଲାଇଟ୍ଟା ଲଗେଇକି ମୋତେ ଲାଇଟ୍ଟା ତଳକୁ ଟେକି ଦେଲେ। ମୁଁ କିଛି କହିଲିନି, ମୁଁ ବି ପୁରା ଖୋଲିଦେଲି। ଆଉ ଯେତେବେଳେ ସେ ଟାୱଲ୍ଟା କଲେ ତାଙ୍କ ମୁଣ୍ଡ ପୁରା ମୁହଁକୁ ଆଉ 9 କି 10 ଇଞ୍ଚ କି 11 ଇଞ୍ଚ ହବ। ମୋ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର। ତାପରେ ମୁଁ ବେଡ଼୍ ଉପରକୁ ଆସି ମୋ ଦୁଧକୁ ଚିପେଇ ଦେଇ ଗୁଣ୍ଡିକୁ ଖାଇବାକୁ ଲାଗିଲି। ସେତେବେଳେ ମୁଁ ପୁରା ଗରମ ହେଇଯାଇଥିଲି। ତାଙ୍କ ମୁଣ୍ଡଟା ପ୍ରବଳ ଚୁଟି, ମୋ କିଣାରେ ବି ପ୍ରବଳ ଚୁଟି। ତାପରେ ସିଏ ମୋତେ 2ଟା ଲେଗ୍ସକୁ ମାଡ଼ିକି ଚୁଟି ସାଇଡ଼୍ କରିକି ତାଙ୍କ ଭାଣ୍ଡକୁ ଟିକେ ପୁରାଇଲେ। ଟିକେ କଟୁଥିଲା, ଲମ୍ବା ଚାଲିଗଲାନି ବେଶୀ ମୋଟା ପାଇ ମୋତେ ପୁରା ବିଆକୁ ଫାଡ଼ିକି ଭାଣ୍ଡଟା ବସୁଥିଲା। ଅଧା ଯାଇଛି ତ ମୁଁ ଟିକେ ଚିଲେଇଲି। ସେ ଜାଣିଲି ଯେ ପୁରା ବସିଲା ବେଳକୁ ମୁଁ ମୋର ପୁରା କଣ୍ଟ୍ରୋଲେବଲ୍ ହେଇଯିବି। ସୋ ସିଏ ଅଧା ପୁରେଇକି ମୋ ଉପରେ ଶୋଇପଡ଼ିକି ମୁଣ୍ଡିଟିକୁ କାମୁଡ଼ି ଦେଇ ଜିଭ ଚିବାରେ ଲାଗିଲା। ତାପରେ ଲିପ୍ସକୁ ଲଗାଉ ମୁଁ ତାଙ୍କ ଜିଭକୁ, ଆଉ ସିଏ ମୋ ଜିଭକୁ ଜୋରସେ ଚୁଚୁମୁଥାଉ। ଏମିତି ହଉ ସେ ହଠାତ୍ ମୋ 2ଟି ନେକ୍କୁ ଉପରକୁ ଟେକିକି ପୁରା ଭାଣ୍ଡଟା ପୁରେଇ ଦେଲେ। ମୁଁ ଏତେ ଜୋରସେ ପାଟି କଲି ଯେ ସେ ମୋ ପାଟିରେ ହାତ ଦେଇକି କହିଲେ ଯେ ଧନ ଟିକେ ରୁହ, ତମେ ଯେତେ ଜୋରସେ ପାଟି କରୁଛ ଲୋକ ଉଠିଯିବ।
ଜୋରସେ ଉପର ତଳ କରି ଚାଲେ। ଜୀବନର ସବୁଠାରୁ ସୁଖ ମୋତେ 40 ବର୍ଷ ବୟସରେ ମିଳିବ ବୋଲି ମୁଁ ଜାଣିନଥିଲି। ଯାହାତ କଷ୍ଟ ହେଉଥିଲା ତାଙ୍କ ମାଣ୍ଡ ଚୁଟି ଆଉ ମୋ ବିଆ ଚୁଟି ସିଏ ଯେତେବେଳେ ନିଦରେ ତାଙ୍କ ମାଣ୍ଡଟା ନେଇକି ବାହାର କରୁଥିଲେ ଚୁଟି ପୁରା ଜଏଣ୍ଟ ହେଇକି ଆହୁରି କଷ୍ଟ ଲାଗୁଥିଲା। ତଥାପି ସେ ପ୍ରବଳ ଜୋରସେ ସେମିତି ହେଇ ଚାଲେ ସେମିତି ସେ ପୁରେଇ ଚାଲେ। 30-35 ମିନିଟ୍ ପରେ ସେ ବସିକି ମୋତେ ଟେକିକି ତାଙ୍କ ମାଣ୍ଡ ଉପରେ ବସେଇଦେଲେ, ଟେକିକି ହେଲେ। ଏମିତି 15 ମିନିଟ୍ ପରେ ସିଏ ଶୋଇପଡ଼ିଲେ। ମୁଁ ତାଙ୍କ ମାଣ୍ଡ ଉପରେ ବସିକି ଉପରେ ତଳେ ହେଲି। 20-25 ମିନିଟ୍ ଏମିତି ଚାଲିଲା ପରେ ସେ ଉଠିକି ମୋତେ ଟେକିକି ତଳକୁ ଆସିକି ଠିଆ ହେଇକି ଦୁଇଟା ଲେଖ ଫାଡ଼ିକି ଗେଇଲେ। ମୁଁ ଆଉ ସମ୍ଭାଳି ପାରୁନଥାଏ କି ତାଙ୍କୁ ଥାନ୍ତୁ ମୋ ବିଆକୁ ମାଣ୍ଡଟା ବାହାର କରିଦେଇ ତଳେ ବସି ପଡ଼ିଲି। ତାଙ୍କ ଦେହ ହାତରୁ ତଳରେ ପୁରା ଓଦା ହେଇଯାଇଥିଲା। ମୁଁ ସେଥିରେ ତଳେ ବସିକି ପରିସ୍ରା କରିଦେଲି। ଏତେ ଜୋରସେ ବିଆଟା ପୋଡ଼ୁଥିଲା ଯେ ପରିସ୍ରା କଲାବେଳେ ବି ପ୍ରବଳ ପଡ଼ିଲା। ମୁଁ କହିଲି ମୁଁ ଆଉ ପାରିବିନି। ଏତିକି କହିକି ମୁଁ ସେ ତଳେ ଶୋଇପଡ଼ିଲି ଆଉ ଉଠି ପାରିଲିନି। ମୋ ଆଖିରୁ ଲୁହ ବାହାରିଗଲା। ତାପରେ ସିଏ ମୋତେ ଟେକିକି ବେଡ୍ ଉପରେ ପଡ଼ିଲେ। ଶୋଇକି ସେ ବାଥରୁମକୁ ଯାଇକି ଆସିଲେ। ସେତେବେଳକୁ ମୋ ବିଆଟା ପୁରା ରେଡ୍ ହେଇକି ବହୁତ ପରେ ଖୋଲି ଯାଇଛି। ମୁଁ ଦୁଇଟା ଲେଗ୍ ଯାଇକି ଶୋଇପାରିଲିନି। ସେମିତି ଦୁଇଟା ଲେଗ୍ ଫାଡ଼ିକି ଶୋଇଲି। ତାପରେ ସେ ବାଥରୁମ୍ ଆସିକି ସରିଷ ତେଲ ଗରମ କରିକି ଆଣିକି ମୋତେ କହିଲେ ବିଆକୁ ନେଇକି ଶୋ। ମୁଁ ଶୋଇଲା ପରେ ଗରମ ତଳିଲା ବିଆରେ ବସିଲା। ତାପରେ ସେ ବସିବା ପରେ ମୋତେ ଟିକେ ଆରାମ ଲାଗିଲା। ଲାଇଟ୍ ବନ୍ଦ କରି ମୋତେ ତାଙ୍କ ଆଡ଼କୁ ଟାଣି ନେଇ ଗୋଟେ ଆଡ଼କୁ ତାଙ୍କ ଉପରକୁ ପକାଇଦେଲି। ମୁଁ ତାଙ୍କୁ ଜୋରସେ ଭିଡ଼ିକି ଧରିଲି। ମୁଁ ତାଙ୍କ ତଳ ଚୁଟିକୁ ବଙ୍କେଇକି ଶୋଇଲି। ମୁଣ୍ଡକୁ ଟେକିକି ମୋ ଲିପ୍ସକୁ ଚୁଚୁମିଲି। ମୁଁ ବି ଚୁଚୁମିଲି। ଏମିତି ମୋର ମନେ ଅଛି 15-20 ମିନିଟ୍ ଚୁଚୁମିବା ପରେ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ସବୁଦିନ ପରେ ଆମେ ସକାଳ 6ଟାରେ ଉଠିଗଲେ। ହେଲେ ସେଦିନ ଜୀବନର ଫାର୍ଷ୍ଟ ଟାଇମ୍ ମୋ ଦିନ 11:30ରେ ନିଦ ଭାଙ୍ଗିଲା। ସେଦିନରୁ ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ रहुଛୁ। कहानी पढ़ने के बाद अपने विचार नीचे कमेंट्स में ज़रूर लिखें ताकि हम आपके लिए रोज़ ऐसे बेहतर कहानी पढ़ सकें।